नमस्कार मत सहित मो अपूर्व मतरे वर्तमान विषय वस्तु रही दिव्यंक गोविंद ए खबर आसुची कलाहांडी कलाहांडी महालिंग सनसाइन स्कूल प्रिंसिपाल ममिता बेहरांकर क्षमा करें ममिता मेहर एपर्यंत पत्ता मिलूना एवं यह बड़ प्रश्न सामना को आसुची गोविंद साहूं तहत गोविंद साहू जे कि स्कूल मालिक थे सहित कैप्टेन दिव्या शंकर मिश्र अत्यंत घनिष्ठ संपर्क घनिष्ठ संपर्क था तेणु क्योंकि क्योंकि पुलिस ये घटना को नौ दिन पूरी बेले ममिता मेहर पाखे एपर्यंत पुलिस पहुंची पारे बोली चर्चा होता सहित आहरी एक भिड सामना को आसी जो संपृक्त स्कूल रे कैप्टेन दिव्य शंकर मिश्र थे आईन मंत्री प्रताप जेना उपस्थित रही एक भिड सामना को आसी जो थे आईन मंत्री सीधासल कहते जे ये स्कूल होिंसि सनसाइन स्कूल होब्लिक स्कूल टी हूँ कैप्टेन दिव्य शंकर मिश्र जीवन एवं सनसाइन स्कूल कैप्टेन दिव्य शंकर मिश्र एक ज्वलंत उदाहरण जे कि भाव कैप्टेन दिव्य शंकर मिश्र होती सनसाइन स्कूल पृष्ठपोषकता तो सहित गोविंद साहू सहित कि संपर्क रही तहार चित्र सामना को आसी कैप्टेन दिव्य शंकर मिश्र प्रिंसिपाल निखोज पछरे कौन रही हाथ से धीरे धीरे स्पष्ट होबार लगुच बड़ प्रश्न यह सामना को आसि कैप्टेन ए संपृक्त अच्छा बोली से पुलिस एपर्यंत सठिक ढंग से मामलार तदंत करना कि सनसाइन पब्लिक स्कूल रो प्रिंसिपाल निखोज घटना को नौ दिन बीतला हेले पत्ता मिलूना गोटे पटे कलाहांडी रे ए मामला घटी बेले सेपटे बलांगीर पुलिस यार तदंत करुची कलाहांडी जिला केगा थाना महाली गाँव में एक सनसाइन पब्लिक स्कूल रे अध्यक्षा होती बलांगीर तुरै किलार ममिता बेहरा अभियोग अनुसार आठ तारीख में स्कूल मालिक गोविंद साहू ममता को स्कूल कागजपत्र काम अच्छी बोली कही स्कूल आसवाक कही तेरे ममता स्कूल रे पहुंची नहांती अपहरण कर अभियोग सन्देह घर में स्कूल मालिक गोविंद साहू निजे अच्छा पुलिस अटक रखी पचराउचरा कर घटन नौ दिन पर पुलिस हाथ खाली रही तेज गोविंद साहू विरोध में कौन पर कठोर कार्यानुष्ठान नहीं पारे पुलिस गोविंद साहू जेहेतु कैप्टेन दिव्य शंकर मिश्र सहित घनिष्ठता रही घनिष्ठ संपर्क रही तेणु पुलिस केउटा केउटी कैप्टेन को चापरे चेपा हो कि गृह राष्ट्रमंत्री दिव्य शंकर मिश्र चापरे चेपा हो कि पुलिस तेणु एपर्यंत सठिक ढंग से तदंत करना क्योंठ अच्छा ममिता सेने एपर्यंत कौन स्पष्ट सूचना सामना को आसी पारना तरुण साहू आम बलांगीर प्रतिनिधि अच्छा अधिक सूचना तरुण घटना को नौ दिन पूरला किंतु एपर्यंत ममिता मेहर केउठी अछंती केंभली परिस्थिति रे अपहरण करा जाय छी आ के अपहरण करी छी कोनोसी स्पष्ट सूचना सामना को आसी परुनी देखंतु अपूर्व गत सात तारीख में ममिता बेहरा ऑफिस रो कागजपत्र काम अच्छी कही निजे मालिक सनसाइन पब्लिक स्कूल मालिक गोविंद साहू फोन करते शेष कल गोविंद साहूर थी और जो चंदातरा छक निकट को आसपाई कही से छक गोटे कार अपेक्षा कर तुमको से कारे ही कलेज को आसब कि छक को पहुँचा पर कारे कि अंतर्धान कुआडे जाते कहुच्छे अपहरण कर एक दिन पर आठ तारिख में बलांगीर जिला तुरेकेला थाना पर लोक अभोग कले कि अभोग कर पखापाखि छः दिन पर सनसाइन स्कूल मालिक रही गोविंद साहू को उठाई आनी पुलिस किंतु गाड़ी को जबत कर यार भितर गत काली से सनसाइन पब्लिक स्कूल जो रही प्लस टू रलेज रही प्रिंसिपाल गत काली पुलिस उठाई किंतु पुलिस केवल दुई जन को उठेकि गाड़ी को जबत करी तदंत प्रक्रिया से सीमित रखी जहाँ कहु कैप्टेन दिव्य शंकर मिश्र सीधा सड़क संपुक्त रही अहेतुक अनुकंपा से सनसाइन पब्लिक स्कूल सांसद पांठि अनेक समय सांसद पांठि सेठे कोटि कोटि खर्च कर विधायक पांठि पाखापाखि 80% केवल से ही सनसाइन पब्लिक स्कूल को दि जाए उन्नतिमूलक काम ना सनसाइन स्कूल विधायक व कैप्टेन दिव्य शंकर मिश्र अनुदान पांठि अधिक पड़ी और अनेक समय बिना पुलिस एस्कॉर्ट्रे कैप्टेन दिव्य शंकर मिश्र अध राति सनसाइन पब्लिक स्कूल को जाते केवल ड्राइवर को लेकिन यही तमाम घटना को देखिले कैप्टेन दिव्य शंकर मिश्र घनिष्ठ सहयोगी होती गोविंद साहू जी सनसाइन पब्लिक स्कूल मालिक अच्छा जेहे
ଯେହେତୁ ସିଧାସଳଖ ମାଲିକଙ୍କ ନାଁରେ ଅଭିଯୋଗ ହେଉଛି କିନ୍ତୁ ପୋଲିସ ତଦନ୍ତ କରୁନାହିଁ ଏବଂ ସେହି ଗୃହ ବିଭାଗର ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର ତାଙ୍କର ଚାପରେ ବା ତାଙ୍କର ପ୍ରେସରରେ ହିଁ ପୋଲିସର ତଦନ୍ତ ଗୋଟିଏ ପ୍ରକାର ବାଟ ବଣା ହୋଇଛି ଏବଂ ଯଦି କହିବା ଆମେ କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସକୁ କହୁଛି ଏବଂ ବଲାଙ୍ଗୀର ପୋଲିସ କଳାହାଣ୍ଡି ପୋଲିସକୁ କହୁଛି ଏବଂ ଏହାରି ଭିତରେ କିନ୍ତୁ ତଦନ୍ତ ପ୍ରକ୍ରିୟା ବାଟ ବଣା ହୋଇଛି ଏବଂ ଆହୁରି ଗୋଟେ କଥା ହେଉଛି ଯେ ଯେତେ ନିଖୋଜ ହୋଇଛନ୍ତି ସମ୍ପୃକ୍ତ ମମିତା ବେହେରା ତାଙ୍କ ପରିବାର ଲୋକେ ମଧ୍ୟ ଚୁପ୍ ରହୁଛନ୍ତି କେବଳ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମକୁ ସାମ୍ନାକୁ ଆସୁନାହାନ୍ତି ବା ପୋଲିସ ପ୍ରକ୍ରିୟା ବା ପୋଲିସର ତଦନ୍ତ ଉପରେ ମଧ୍ୟ ସେମାନେ ପ୍ରଶ୍ନ ଉଠାଉନାହାନ୍ତି ଏବଂ ନିଖୋଜ ହେବାର 9 ଦିନ ପରେ ମଧ୍ୟ 10 ଦିନ ପରେ ମଧ୍ୟ ପରିବାର ଲୋକେ ଚୁପ୍ ରହୁଛନ୍ତି କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ଅତି ଘନିଷ୍ଠ ହେଉଛନ୍ତି ଗୋବିନ୍ଦ ତେଣୁ କେଉଁଠି ନା କେଉଁଠି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି କି ପୋଲିସ ଉପରେ ପ୍ରେସର ରହୁଛି ପୋଲିସ ମନ୍ତ୍ରୀଙ୍କର ଚାପରେ ଚେପା ହୋଇଛି ତେଣୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଗୋବିନ୍ଦଙ୍କ ପାଖରେ କେବଳ ଅଟକ ରଖି ପଥରଯାତ୍ରା କରୁଛି କିନ୍ତୁ ଏପର୍ଯ୍ୟନ୍ତ ମମିତାଙ୍କୁ ଉଦ୍ଧାର କରାଯାଇପାରୁନାହିଁ ନିହାତି ଭାବରେ ଦେଖନ୍ତୁ ଅପୂର୍ବ ଯେତେବେଳେ ଅପହୃତା ମମିତା ବେହେରାଙ୍କୁ ଉଦ୍ଧାର କରାଯିବ ତାଙ୍କରି ମୋବାଇଲରେ ହିଁ ଅନେକ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ମାଲିକ ଗୋବିନ୍ଦ ସାହୁଙ୍କର ପୁରାପୁରି ସିଧାସଳଖ ସମ୍ପୃକ୍ତି ଅଛି ଯେତେବେଳେ ରାତିରେ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର ସ୍କୁଲକୁ ଆସୁଥିଲେ ସେତେବେଳେ ମମିତା ବେହେରା ମମିତା ମେହେର ଯେତେବେଳେ ଅଛନ୍ତି ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଥିଲେ ସିଏ ମଧ୍ୟ ଜାଣିଛନ୍ତି କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର ଅଧରାତିରେ ସନ୍ସାଇନ୍ ପବ୍ଲିକ୍ ସ୍କୁଲକୁ ଆସୁଥିଲେ ଏବଂ ଯାହା କୁହାଯାଉଛି ଯାହା ଚର୍ଚ୍ଚା ହେଉଛି ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ ଗୋଟେ ଅଣ୍ଡରଗ୍ରାଉଣ୍ଡ କ୍ଲାସରୁମ୍ ଅଛି ଏବଂ ସେଠାରେ ସବୁ ପ୍ରକାର ଯେତେବେଳେ ବଡ଼ ବଡ଼ ନେତା ଏବଂ ମନ୍ତ୍ରୀ ସେହି ସନ୍ସାଇନ୍ ପବ୍ଲିକ୍ ସ୍କୁଲକୁ ଆସୁଥିଲେ ତାଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା ଏବଂ କୁହାଯାଉଛି ଚର୍ଚ୍ଚା ହେଉଛି ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ଯେ ସେଠାରେ ଯୌନ କେନ୍ଦ୍ର ଗୋଟେ ପ୍ରକାର ପାଲଟିଥିଲା କାହିଁକି ନା ବଡ଼ ବଡ଼ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ରହୁଛି ଖୋଦ୍ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହୁଛି ଏବଂ ମାଲିକ ଖୁବ୍ କମ୍ ଦିନ ଭିତରେ ଯେଉଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲକୁ ଚଲାଉଥିଲେ ସେଠାରେ ପାଠପଢ଼ା କମ୍ ଯୌନ ଯେଉଁ ଉତ୍ପୀଡ଼ନ କେନ୍ଦ୍ର କୁହାଯାଉଥିଲା ଛାତ୍ରୀମାନଙ୍କୁ ବ୍ୟବହାର କରାଯାଉଥିଲା ଅନୈତିକ କାମରେ ଲଗାଯାଉଥିଲା ଏବଂ ସବୁ ଘଟଣାକୁ ଯେଉଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଯିଏ ରହିଛନ୍ତି ମମିତା ମେହେର ସେ ଜାଣିଥିଲେ ସବୁ ଏବଂ ତାଙ୍କ ମୋବାଇଲରେ ମଧ୍ୟ ଅନେକ ଭିଡ଼ିଓ ଏବଂ ଅଡ଼ିଓ ରହିଛି ଯାହା ତାଙ୍କର ପରିବାର ଲୋକେ ପ୍ରକାଶ କରୁଛନ୍ତି ଅପୂର୍ବ ଏବଂ ସେହି ଅପହୃତ ମମିତା ମେହେରାଙ୍କୁ ଯେତେବେଳେ ପୋଲିସ ଉଦ୍ଧାର କରିବ ତଦନ୍ତ କରିବ ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ମାଲିକ ଗୋବିନ୍ଦ ସାହୁଙ୍କର ପୁରା ମୁଖା ଖୋଲିଯିବ ଏବଂ ତାଙ୍କ ବିରୋଧରେ ପୁରାପୁରି 100% ଏଭିଡେନ୍ସ ଅଛି ମମିତା ବେହେରା ମେହେରଙ୍କୁ ଉଦ୍ଧାର କଲେ ପୁରା ଘଟଣାର ପର୍ଦ୍ଦାଫାସ ହେବ ଏବଂ କିଭଳି ଭାବରେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ ଯୌନ କେନ୍ଦ୍ର ବା ଯୌନ ଅଶ୍ଳୀଳ ଉପାୟରେ ଅନେକ ଛାତ୍ରୀଙ୍କୁ ବ୍ୟବହାର କରାଯାଉଥିଲା ପୁରା ସତ ସାମ୍ନାକୁ ଆସିବ ଅପୂର୍ବ କିନ୍ତୁ ପ୍ରିନ୍ସିପାଲଙ୍କ ପରିବାର କ'ଣ ପାଇଁ ଅଭିଯୋଗ ଆଣୁନାହାନ୍ତି କେବଳ ଅଭିଯୋଗ କରି ବସି ପଡ଼ିଛନ୍ତି ତାପରେ ପୁଣି ସାମ୍ନାକୁ ଆସିନାହାନ୍ତି କେଉଁଠି ନା କେଉଁଠି ଯେହେତୁ ବଡ଼ବଡ଼ିଗାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଗୋବିନ୍ଦ ସାହୁ ଯିଏକି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅତି ପ୍ରିୟ ଏବଂ କ୍ୟାପଟେନ୍ ମିଶ୍ରଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି କେଉଁଠି ନା କେଉଁଠି ପ୍ରିନ୍ସିପାଲଙ୍କ ପରିବାର ଲୋକେ ଭୟ କରିଯାଇଛନ୍ତି କି ନିହାତି ଭାବରେ ଅପୂର୍ବ ଦେଖନ୍ତୁ ଗତ 7 ତାରିଖରେ ଯେତେବେଳେ ଅପହରଣ କରି ନିଆଗଲା ମମିତା ମେହେର ନିଖୋଜ ହେବା ନେଇ ପରିବାର ଲୋକେ 8 ତାରିଖରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଅଭିଯୋଗ କଲେ ଏବଂ ଅଭିଯୋଗର 6 ଦିନ ପରେ ପୋଲିସ ଆକ୍ସନ ମୋଡ଼କୁ ସାମାନ୍ୟ ଆସିଥିଲା କିନ୍ତୁ କେବଳ ମାଲିକ ଏବଂ ତାଙ୍କ ଗାଡ଼ିକୁ ଜବତ କରିଥିଲା ଏବଂ ଯେତେବେଳେ ପରିବାର ଲୋକେ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିଲେ ଠିକ୍ ସେହି ସମୟରେ ଗୋବିନ୍ଦ ସାହୁ ଯିଏ ରହିଛନ୍ତି ମାଲିକ ଏବଂ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେହେତୁ ସମ୍ପୃକ୍ତି ରହୁଛି ଏବଂ ପୋଲିସ ମଧ୍ୟ ପରିବାର ଉପରେ ଚାପ ପକାଇଥିଲା ଯେ ଗଣମାଧ୍ୟମ ସାମ୍ନାକୁ ଆସିବା ନ ଆସିବା ପାଇଁ ଏବଂ ଏହି ପୁରାପୁରି ଘଟଣାକୁ ଦେଖିଲେ ଗଣମାଧ୍ୟମକୁ ଯେତେବେଳେ ଦେଖୁଛନ୍ତି ପରିବାର ଲୋକେ ମଧ୍ୟ ନୀରବ ରହୁଛନ୍ତି ଏବଂ ଯେତେବେଳେ ପୋଲିସର ତଦନ୍ତ ଠିକ୍ଠାକ୍ ଚାଲୁଛି ବୋଲି ପ୍ରକାଶ କରୁଛନ୍ତି କିନ୍ତୁ ତାଙ୍କର ଝିଅ ତାଙ୍କ ପରିବାରର ଝିଅ ଚାକିରି କରୁଥିବା କଳାହାଣ୍ଡି ଜିଲ୍ଲାରେ ନିଖୋଜ ହେବାର ପାଖାପାଖି 9 ଦିନ ପରେ ମଧ୍ୟ ସେମାନେ ଗଣମାଧ୍ୟମ ସାମ୍ନାରେ ବା ପୋଲିସ ଆଗରେ ହାଜର ହେଉନାହାନ୍ତି ବା ପୋଲିସ ବର୍ତ୍ତମାନ ତାଙ୍କ ଘରକୁ ଯାଇ ମଧ୍ୟ ପଚରା ଉଚରା କରିବା କଥା ଯେ ମମିତା ମେହେର କେଉଁ ଦିନ ଘରୁ ଯାଇଥିଲେ କାହା ସହ କଥା ହେଉଥିଲେ କେମିତି ନିଖୋଜ ହେଲେ ପୁରା ଘଟଣା ଏବଂ ଘଟଣାସ୍ଥଳକୁ ଯିବା କଥା ସବୁଠାରୁ ବଡ଼ କଥା ହେଉଛି ଯେ ଘଟଣାସ୍ଥଳକୁ ଯେତେବେଳେ ଚନ୍ଦାତରା ନିକଟରେ ଛକ ନିକଟରେ ଅପହରଣ କରି ନିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ମାଲିକ ଗୋବିନ୍ଦ ସାହୁ ଫୋନ୍ କରିଥିବା ନେଇ ଅଭିଯୋଗ କରୁଛନ୍ତି ସେତେବେଳେ ପୋଲିସ କିନ୍ତୁ ପରିବାର ଲୋକଙ୍କୁ ପଚରା ଉଚରା କରୁନାହିଁ ଏବଂ ଯାହା କୁହାଯାଉଛି ଯେ ପୋଲିସ ଗୋବିନ୍ଦ ସାହୁକୁ ଉଠାଇ ନେଇଛି କିନ୍ତୁ କେଉଁ ଥାନାରେ ଉଠାଇ ନେଇକି ତଦନ୍ତ କରୁଛି ତାହା ମଧ୍ୟ ସ୍ପଷ୍ଟ କରୁନାହିଁ ପୋଲିସ ତ ଏହାରି ମଧ୍ୟରେ ଗୋଟେ କଥା ସାମ୍ନା କରୁଛି ଯେ କେବଳ ଭାବେ ପୋଲିସ ଚାପରେ ଚେପା ହୋଇଛି ଏବଂ ଏ ଘଟଣାକୁ 9 ଦିନ ବିତରାଣି କିନ୍ତୁ ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରିପାରିନାହିଁ ଆମ ସହିତ ଆଇନଜୀବୀ ବିନୀତା ଦାସ ଅଛନ୍ତି ମ୍ୟାଡ଼ାମ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଗୋଟେ ପଟେ ରାଜ୍ୟ ସରକାର ବାରମ୍ବାର ନାରା ଦେଉଛନ୍ତି ମାଆକୁ ସମ୍ମାନ କିନ୍ତୁ ଅନ୍ୟପଟେ ଜଣେ ଗୋଟେ ସ୍କୁଲର ପ୍ରିନ୍ସିପାଲ 9 ଦିନ ଧରି ଅପହରଣ ହେଲେଣି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲିସ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ କେବଳ ଅଟକ ରଖି ପଚରାଉଚରା ହିଁ କରାଯାଉଛି କେଉଁଠି ଅଟକ ରଖାଯାଇଛି ସେ ନେଇ ମଧ୍ୟ ଗଣମାଧ୍ୟମକୁ କିଛି ସୂଚନା ଦିଆଯାଉ ନାହିଁ
ଆମେ ମଧ୍ୟ ଶୁଣୁଛୁ କି ଖାଲି ଅଟକ ରଖିକିରି ପଚରା ଉଚରା କରାଯାଉଛି, କିନ୍ତୁ ଏଇଟା କେତେ ଦୂର ସତ୍ୟ ଏଇଟା ବି ଆମେ ମାନେ ଜାଣିପାରୁନୁ, ନା ସେମାନେ କେବେ ସାମ୍ନାକୁ ଆସିକିରି ଜଣାଉଛନ୍ତି। ଆଜିକୁ ପ୍ରାୟ 9 ଦିନ ହେଇଗଲାଣି, ଗୋଟିଏ ନିଖୋଜ ଅଛନ୍ତି ମହିଳା ଜଣକ, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ତାର ଟେର ପାଇନି, କିନ୍ତୁ ମାଲିକକୁ ନେଇକିରି ପଚରା ଉଚରା କରାହଉଛି। ଆମେ ଖାଲି ଶୁଣୁଛୁ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଜାଣିପାରୁନୁ କେଉଁଠି ପଚରା ଉଚରା କରୁଛନ୍ତି, କ'ଣ ପଚରା ଉଚରା କରୁଛନ୍ତି, କ'ଣ ପାଇଁ ପଚରା ଉଚରା କରୁଛନ୍ତି, ସେ କେଉଁଠି ଅଛନ୍ତି। ଏମିତି ବି ଆମେ ଜାଣିନୁ ଯେ ସେଇ ଗୋବିନ୍ଦ ସାହୁକୁ ଅଟକ ରଖା ହେଇଛି ନା ଅଟକ ରଖା ହେଇନି। ତ ଏସବୁ ଯଦି ଏମିତି ଇନଭେଷ୍ଟିଗେସନ୍ ଚାଲିଲା 9 ଦିନ କ'ଣ, 90 ଦିନ ହେଲେ ବି ପୋଲିସ ସେ ମହିଳା ଜଣଙ୍କ ପାଖକୁ ନା ପହଞ୍ଚି ପାରିବ ନା ତାଙ୍କର କୌଣସି ଟେର ପାଇପାରିବ। ଅନୁମାନ ହେଉଛି କି ଆପଣ ଯେହେତୁ ଜଣେ ଆଇନଜୀବୀ ଅନୁଭବ କରୁଛନ୍ତି ଆପଣ ଯେ ତଦନ୍ତ ବାଟବଣା ହେଉଛି? ନିଶ୍ଚିତ ଭାବରେ ତଦନ୍ତ ବାଟବଣା ହେଉଛି। ଯଦି ସେମାନେ ଯଦି ତଦନ୍ତ ବାଟବଣା କରୁନଥାନ୍ତେ, ଏଇଟା ତ କାହାର ମୋତେ ଲାଗୁଛି ପଲିଟିକାଲ ପ୍ରେସରରେ ଏମାନେ ତଦନ୍ତ ବାଟବଣା କରୁଛନ୍ତି। 9 ଦିନ ହେଲାଣି ଜଣେ ନିଖୋଜ ଅଛନ୍ତି, ଆପଣ ଖୋଜିକିରି ପାଇପାରୁନାହାନ୍ତି, କିନ୍ତୁ ଗୋଟିଏ ନାମକୁ ମାତ୍ର ଗୋଟିଏ ଲୋକଙ୍କୁ ଦେଖେଇବା ପାଇଁ ଖାଲି ଆପଣ କହୁଛନ୍ତି ନା ଆମେ ତଦନ୍ତ କରୁଛୁ, ଆମେ ପଚରା ଉଚରା କରୁଛୁ। ପଚରା ଉଚରା କଲେ କ'ଣ ହେବ? ଆରେ ଯେଉଁ ଝିଅଟା ନିଖୋଜ ଅଛନ୍ତି ଆପଣ ତାଙ୍କୁ ଖୋଜିକିରି ପାଇପାରୁନାହାନ୍ତି, ଆପଣ ପଚରା ଉଚରା କରିଲେ କ'ଣ କରିପାରିବେ? ଏଇଟା ତ ତଦନ୍ତ ବାଟବଣା ହେଉଛି, ନିଶ୍ଚିତ ଭାବରେ ବାଟବଣା ହେଉଛି, ଏଇଟା ମୁଁ କ'ଣ ସମସ୍ତେ କହୁଛନ୍ତି। କିନ୍ତୁ କ'ଣ ପାଇଁ ତଦନ୍ତ ବାଟବଣା ହେଉଛି? କେବଳ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଗୋବିନ୍ଦ ସାହୁଙ୍କ ସହିତ ଘନିଷ୍ଠତା ରହିଛି, ସେଇଥିପାଇଁ ତଦନ୍ତ ବାଟବଣା ହେଉଛି, ନା ଏହାର ଆଉ କିଛି କାରଣ ଥାଇପାରେ, ନା ଏଇଟା ହିଁ ୱାନ୍ ଆଣ୍ଡ ଓନ୍ଲି କଜ୍? ନିଶ୍ଚିତ ଭାବରେ ଯେତେବେଳେ ପଲିଟିକାଲ ପ୍ରେସର ଆସେ ସେତେବେଳେ ହିଁ ତଦନ୍ତ ବାଟବଣା ରହିବାର ସମ୍ଭାବନା ଥାଏ, କାରଣ ଆମେ ଦେଖି ସେଇଟାକୁ ତାଙ୍କୁ ଡାକା ହେଇନି କି ପଚରା ଉଚରା କରା ହେଇନି। ଆପଣଙ୍କୁ କଳାହାଣ୍ଡି ଜିଲ୍ଲାର କାମ ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହୁଁଛି, ସାଲେପାଲିର ସରପଞ୍ଚ ରମେଶ ସାହୁ, ତାଙ୍କୁ ସେ 6 ମାସ ଜେଲରେ ତାଙ୍କୁ ସେ 6 ମାସ ଜେଲରେ ସେ ରହିକିରି ବି ତାଙ୍କୁ ସରପଞ୍ଚ ରଖାଗଲା, ତ ଏଇଟାକୁ କ'ଣ କହିବେ ଆପଣ? ଏଇଟା ନିହାତି ଭାବରେ ପଲିଟିକାଲ ପ୍ରେସରରେ ହିଁ ତଦନ୍ତ ବାଟବଣା ହେଉଛି, ପଲିଟିକାଲ ପ୍ରେସରରେ ହିଁ ଏସବୁ ଜିନିଷ ହେଉଛି। ଆଜି ମହିଳା ଜଣକ ନିଖୋଜ ହେଇଯାଇଛନ୍ତି ବୋଲିକିରି ସବୁ ଜାଣିପାରୁଛୁ, କିନ୍ତୁ ତା ପୂର୍ବରୁ ସେ ସ୍କୁଲରେ କ'ଣ ଚାଲିଛି, ତାର ଆଗରୁ କ'ଣ ହଉଥିଲା, ସେଇଠି କ'ଣ ସବୁ ମହିଳା ଶିକ୍ଷୟତ୍ରୀ ସେଇଠି ଲୋକଙ୍କ ସହିତ ଭଲ କନେକ୍ସନ ଅଛି, ତାହେଲେ ଆପଣ କ'ଣ ଯାହା ମନ ତାହା କରିପାରିବେ ଏବଂ ଆରାମସେ ମୁକୁଳି ଯିବେ ସେଥିରୁ? ଏଇଟାକୁ ମୁଁ ନିଶ୍ଚୟ ଭାବରେ କଳାହାଣ୍ଡିର ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କୁ କଡ଼ାକଡ଼ି ଭାବରେ ନିନ୍ଦା କରୁଛି, କାରଣ ସେ କ'ଣ ଜାଣିପାରୁନାହାନ୍ତି? ସେ ପରା ନିଜେ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେ ତାଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଝିଅଟେ ନିଖୋଜ ଅଛି, ସେ ସେଇ ତଦନ୍ତ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯଦି ପଲିଟିକାଲ ପ୍ରେସର ହୁଅନ୍ତାନି ତାହେଲେ ଏପରି ଏମାନେ ତଦନ୍ତ କରନ୍ତାନି, ଏମାନେ ପୋଲିସକୁ ତ କମସେ କମ୍ ଇନଫର୍ମ କରିପାରିବେ। ଏଇଠିର ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ? ଜିଲ୍ଲା ପ୍ରଶାସନଙ୍କର କ'ଣ ଏଇଟା କ'ଣ ଦାୟିତ୍ୱ ନୁହଁ ଯେ ଗୋଟେ ଝିଅଟେ ନିଖୋଜ ହେଇଯାଇଛନ୍ତି, ତାଙ୍କୁ 9 ଦିନ ହେଲାଣି ଖୋଜିକିରି ପାଇପାରୁନାହାନ୍ତି, ସେ ତାଙ୍କର ସ୍କୁଲ ଉପରେ କିଛି ଇନଭେଷ୍ଟିଗେସନ୍ କରିପାରୁନାହାନ୍ତି, ତ ଏଇଟାକୁ ଆପଣ କ'ଣ କହିପାରିବେ? ଏଇଟା ତ ପଲିଟିକାଲ ପ୍ରେସର ହିଁ ହେଉଛି। ଗୋଟିଏ ଝିଅ ନିଖୋଜ ଅଛି, ତା ମା ବାପା ଉପରେ କ'ଣ ବିତୁଛି ଏମାନଙ୍କୁ ଜଣା ନାହିଁ। ଖାଲି ନାରୀକୁ ସମ୍ମାନ ନାରା ଦେଲେ ହେବନି, ନାରୀକୁ ସମ୍ମାନ ଦେବାଟା ଶିଖନ୍ତୁ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏମିତି ବହୁତ କେସ୍ ହେଉଛି, କୌଣସି ଗୋଟେ ନାରୀକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆପଣ ନିଜେ ଜାଣିଛନ୍ତି, ମୁଁ ବହୁତ ଥର ଡିବେଟ୍ ରହିଛି, ଯେତେବେଳେ ନର୍ଲାର ସାଲେପାଲି କେସ୍ ହେଇଥିଲା ସେ ଝିଅ ଜଣକ ଏବେ ବି କାନ୍ଦି କାନ୍ଦି କହୁଛି ମୋର ଲାଇଫ୍ ରିସ୍କ ଅଛି, ଏବେ ପର୍ଯ୍ୟନ୍ତ ସରପଞ୍ଚ ଜଣେ ମୋତେ ଛେଡ଼ଖାନି କରୁଛନ୍ତି, କିଏ ତା ଗ୍ୟାରେଣ୍ଟି ଦେଇପାରିବନି? ଆଜି ଏଇ ଝିଅ ନିଖୋଜ ଅଛି, କାଲି ସେ ଝିଅ ନିଖୋଜ ହେବନି ବୋଲିକିରି କ'ଣ ଜିଲ୍ଲା ପ୍ରଶାସନ ଗ୍ୟାରେଣ୍ଟି ଦେବେ? ମାନ୍ୟବର ଗୃହମନ୍ତ୍ରୀ ଗ୍ୟାରେଣ୍ଟି ଦେବେ? କିଛି ଦେଇପାରିବେନି, ଖାଲି ଏମାନେ ପ୍ରେସର କରିକିରି। ଯଦି ତା ମନ୍ତ୍ରୀ ଜଣଙ୍କର ସମ୍ପୃକ୍ତି ନାହିଁ, ମନ୍ତ୍ରୀ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଖୋଜିକିରି ବାହାର କରୁନାହାନ୍ତି, ଆପଣ ପ୍ରେସର କରୁନାହାନ୍ତି, ଆପଣ ଝିଅ କେଉଁଠି ଅଛି ସେଇଟା କାହିଁକି ଆପଣ ପ୍ରେସର କରିପାରୁନାହାନ୍ତି? ପୋଲିସକୁ ଆପଣ ତ ପ୍ରେସର କରିପାରିବେ, ଯଦି ଆପଣ କେସ୍ ଦବାଇବା ପାଇଁ ପ୍ରେସର କରିପାରୁଛନ୍ତି, ଯଦି ଆପଣ ଝିଅ ଗୋଟେକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ପ୍ରେସର କରୁନାହାନ୍ତି, କେମିତି ଇନଭେଷ୍ଟିଗେସନ୍ ହେବ? ଆପଣଙ୍କର ପ୍ରେସରରେ ତ ସବୁ ଜିନିଷ ହୋଇପାରୁଛି, ଆପଣଙ୍କ ପ୍ରେସରରେ କ'ଣ ଝିଅଙ୍କର ଇନଭେଷ୍ଟିଗେସନ୍ ହେଇପାରିବନି? 9 ଦିନ ହେଲାଣି ନିଖୋଜ ଅଛି। ଓକେ, ତ ଆମ ସହିତ ଆମ ପ୍ରତିନିଧି ତରୁଣ ସାହୁ ଲଗାତାର ଭାବେ ଅଛନ୍ତି, ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ତରୁଣ, ଗୋଟେ ପଟେ 9 ଦିନ ହେଲା ପ୍ରିନ୍ସିପାଲ ନିଖୋଜ ହେବା,
ଗୋବିନ୍ଦ ସାହୁଙ୍କୁ ନେଇ କେଉଁଠି ପୋଲିସ ପଚରାଉଚରା କରୁଛି ତାହା ମଧ୍ୟ ଜଣା ନ ପଡ଼ିବା। ଆଉ ସେପଟେ ଆଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ବଡ଼ ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଲାଣି କି? ଯେହେତୁ ସ୍ଥାନୀୟ ଅଞ୍ଚଳର ବିଧାୟକ, ସ୍ଥାନୀୟ ଲୋକଙ୍କର ଅନେକ ଭରସା ଅଛି ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଯେ ଲୋକଙ୍କୁ ଆଇନ ଦେବେ, ଲୋକଙ୍କୁ ନ୍ୟାୟ ଦେବେ, ତ କ୍ୟାପଟେନ୍ ମିଶ୍ର ଏପର୍ଯ୍ୟନ୍ତ ମୁହଁ ଖୋଲିଲେଣି ନା ମୁହଁରେ ଏବେ ବି ତୁଣ୍ଡି ବନ୍ଧା ଯାଇଛି? ଦେଖନ୍ତୁ ଅପୂର୍ବ, ଯେତେବେଳେ ସେହି ସ୍କୁଲର ପ୍ରିନ୍ସିପାଲଙ୍କର ନିଖୋଜ ହେବା ଅପହରଣ ଅଭିଯୋଗ ପରିବାର ଲୋକେ ଆଣିଲେ, ଠିକ୍ ଛଅ ଦିନ ପରେ ପୋଲିସ କେବଳ ନାମକୁ ମାତ୍ର ଗୋବିନ୍ଦ ସାହୁଙ୍କୁ କୁଆଡ଼େ ନେଇଛି ଏବଂ ଯାହା ଶୁଣାଯାଉଛି ଅଟକ ରଖାଯାଇଛି, କିନ୍ତୁ କେଉଁ ଥାନାରେ ଅଟକ ରଖିଛି ପୋଲିସ ମଧ୍ୟ ସ୍ପଷ୍ଟ କରୁନାହିଁ, କେଉଁ ଅଧିକାରୀ ତଦନ୍ତ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ନାହିଁ। ଏବଂ ଯାହା କୁହାଯାଉଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେହି ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଛି ଏବଂ ସେହି ସନ୍ସାଇନ୍ ପବ୍ଲିକ୍ ସ୍କୁଲଟି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପୃଷ୍ଠପୋଷକତାରେ ଚାଲୁଛି ଏବଂ ଏହା କଲାହାଣ୍ଡି ଜିଲ୍ଲାବାସୀ ଜାଣିଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଜାଣିଛନ୍ତି। ଏବଂ ସେହି ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରିନ୍ସିପାଲଙ୍କୁ ନିଖୋଜ ବା ଅପହରଣ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଚୁପ୍ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ବା ଚୁପ୍ ରହିଛନ୍ତି, ନା ନିଜେ ଟ୍ୱିଟ୍ କରୁଛନ୍ତି, ନା ତଦନ୍ତ ଠିକ୍ ବାଟରେ ଯିବା ପାଇଁ ପୋଲିସକୁ ମଧ୍ୟ ସେ ଗୋଟେ ପ୍ରକାର ପ୍ରେସର କରିକି ରଖିଛନ୍ତି ଠିକ୍ ହିସାବରେ ତଦନ୍ତ କରାଯାଉ ବୋଲି। ଏବଂ ଯେହେତୁ ମମିତା ମେହେରଙ୍କ ପାଖରେ ଅନେକ ତଥ୍ୟ ଥିଲା, ସେହି ସ୍କୁଲ ଏବଂ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ମାଲିକ ଗୋବିନ୍ଦ ସାହୁଙ୍କର ଅନେକ ତଥ୍ୟ ମମିତା ମେହେରଙ୍କ ପାଖରେ ଅଛି, ସେଥିପାଇଁ ତାଙ୍କୁ ଅପହରଣ କରାଯାଇଛି, ଯେଉଁଥିପାଇଁ କି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ପୋଲିସ ଉପରେ ମଧ୍ୟ ପ୍ରେସର କରୁଛନ୍ତି ଯେ ଯେମିତି ହେଲେ ଏହି ତଦନ୍ତକୁ ବାଟବଣା କରାଯିବ। ଯେତେବେଳେ ମମିତା ମେହେର ସାମ୍ନାକୁ ଆସିବେ, କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପୁରା ଯେଉଁ ତାଙ୍କର କଳାକାରନାମା ସାମ୍ନାକୁ ଆସିବ, ଗୋବିନ୍ଦ ସାହୁଙ୍କ ମାଧ୍ୟମରେ କିଭଳି ସେଠାରେ ଛାତ୍ରୀମାନଙ୍କୁ ଅଶାଳୀନ ବା ନିର୍ଯାତନା ଦିଆଯାଉଥିଲା ତାହା ମଧ୍ୟ ସାମ୍ନାକୁ ଆସିବ। ତ ସେଇଥିପାଇଁ ଯେଉଁ ସତ ସାମ୍ନାକୁ ନ ଆସିବା ପାଇଁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଜୋରଦାର ପ୍ରୟାସ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଗୋଟେ ପ୍ରକାର ଚାପରେ ରଖୁଛନ୍ତି ଯେ ତଦନ୍ତ ଭୁଲ ବାଟରେ ଯାଉ। ଏବଂ ଯାହା ଦେଖିବା ଯେ ଯେଉଁ ଦିନ ଅପହରଣ ହେଲେ ତା ଦିନକ ପରେ ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗର ନଅ ଦିନ ପରେ ମଧ୍ୟ ପୋଲିସ ଚୁପ୍ ରହୁଛି, ତ ଏହାରି ସ୍ପଷ୍ଟ ଜଣାପଡ଼ୁଛି ଯେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଅନେକ ସମୟରେ ଗତକାଲି ମଧ୍ୟ ବନ୍ଦ ପାଳନ କରାଯାଉଥିଲା ଯେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଏଥିରେ ପୁରା ସମ୍ପୃକ୍ତି ରହୁଛି, ଯେଉଁଥିପାଇଁ କି ପୋଲିସ ଗୋଟେ ପ୍ରକାର ଚେପା ହେଉଛି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଘଟଣା ଘଟିଛି କଲାହାଣ୍ଡି ଜିଲ୍ଲାରେ ଏବଂ ଯେହେତୁ ପ୍ରିନ୍ସିପାଲ ରହିଥିଲେ ବଲାଙ୍ଗୀର ଜିଲ୍ଲାର, ତ କଲାହାଣ୍ଡି ପୋଲିସ କହୁଛି ବଲାଙ୍ଗୀର ପୋଲିସ ତଦନ୍ତ କରିବ, କିନ୍ତୁ ବଲାଙ୍ଗୀର ପୋଲିସ କହୁଛି କଲାହାଣ୍ଡି ଜିଲ୍ଲାରେ ଯେହେତୁ ଘଟଣାସ୍ଥଳ ରହୁଛି କଲାହାଣ୍ଡି ପୋଲିସ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ପୋଲିସ କଲାହାଣ୍ଡି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ପୋଲିସ ଚୁପ୍ ରହିଛି ଏବଂ ପଲିଟିକାଲ ପ୍ରେସର ରହୁଛନ୍ତି। ଏବଂ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଭକ୍ତ ଦାସ ମଧ୍ୟ ଯେହେତୁ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ମ୍ୟାନେଜିଂ କମିଟିରେ ଅଛନ୍ତି, ସେ ମଧ୍ୟ ପ୍ରକାଶ କରିଛନ୍ତି, ପ୍ରତିଜ୍ଞା ରଖିଛନ୍ତି ଯେ ବଡ଼ ବଡ଼ ନେତାଙ୍କର ବଡ଼ ବଡ଼ ଲୋକଙ୍କର ଏହି ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ ଏବଂ ପ୍ରିନ୍ସିପାଲ ନିଖୋଜ ଘଟଣାରେ ସମ୍ପୃକ୍ତି ଅଛି। ଏବଂ ଯାହା କଲାହାଣ୍ଡି ଜିଲ୍ଲାବାସୀ ପୂର୍ବରୁ ମଧ୍ୟ ଜାଣିଥିଲେ ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ ପାଠପଢ଼ା କମ୍, ଅନ୍ୟ କାମ ବେଶୀ ହେଉଛି, ଯାହା ଭକ୍ତ ଦାସ ମଧ୍ୟ ପ୍ରକାଶ କରୁଥିଲେ, ତ କେଉଁଠି ନା କେଉଁଠି ପଲିଟିକାଲ ପ୍ରେସର ରହୁଛି, କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ପ୍ରେସର ରହୁଛି ଯେ ପୋଲିସ ଉପରେ ପୋଲିସ ଯେଉଁଥିପାଇଁ କି ଭୁଲ ବାଟରେ ତଦନ୍ତ କରୁଛି, ଠିକ୍ ତଦନ୍ତ କରୁନାହିଁ। ଏବଂ ଆଉ ଗୋଟେ କଥା, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହୁଛି ଯାହାକି ଅଭିଯୋଗ ନିଜେ ଭକ୍ତ ଦାସ ଆଣିଛନ୍ତି, ତେବେ ଶାସକ ଦଳର ଆଉ କେଉଁ କେଉଁ ନେତାଙ୍କର ସମ୍ପୃକ୍ତି ଥାଇପାରେ ଏ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏହି ଘଟଣାକୁ ନେଇ ପୂର୍ବରୁ କ'ଣ ବୟାନ୍ତି, ଏହି ଘଟଣାକୁ ନେଇ ବା ଏହି ସ୍କୁଲକୁ ନେଇ, ଏହି ସ୍କୁଲ ସହିତ କିଭଳି ଭାବେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କ'ଣ ସମ୍ପର୍କ ରହିଛି ତାକୁ ନେଇ ପୂର୍ବରୁ ଏକ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ଆସୁ ଶୁଣିବା କ'ଣ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ। ବାରମ୍ବାର ଏ ମହାଲେମ କଲେଜ ବିଷୟରେ ମତେ କହିକି ଅନୁରୋଧ କରିଥିଲେ କି ଏଇ କଲେଜକୁ ଆସିବା ପାଇଁ, ମତେ କହିଥିଲେ କି ଆପଣ ଚାଲନ୍ତୁ, ସମସ୍ତଙ୍କର ଉଦ୍ୟମରେ ଗୋଲାମୁଣ୍ଡା ବ୍ଲକର ସମସ୍ତ ନେତୃବୃନ୍ଦଙ୍କ ଉଦ୍ୟମରେ ଆମେ ମହାଲିମରେ ଗୋଟିଏ କଲେଜ ପ୍ରତିଷ୍ଠା ହେଇଛି, ଯେଉଁ କଲେଜ ମାତ୍ର 9 ବର୍ଷର କଲେଜ, କିନ୍ତୁ ସେ କଲେଜ ଆଜି କୌଣସି ଗୁଣରେ କମ୍ ନୁହେଁ। ସ୍ଥାନୀୟ ମୁରବୀ ଯୁବକ ମାନଙ୍କ ସହଯୋଗରେ ଏ କଲେଜର ଉନ୍ନତି ହେଉଛି ଏବଂ ଯାହାର ବିନ୍ଧାଣି ସାଜିଛନ୍ତି ଗୋବିନ୍ଦ ବାବୁ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ ସେ କହୁଥିଲେ କେଉଁପରି ଭାବରେ ତାଙ୍କର ଏ କଲେଜ ପ୍ରତି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ସେ କହୁଥିଲେ ମହାଲିମ କଲେଜ ହେଉଛି ମୋର
ଜୀବନ। ତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବକ୍ତବ୍ୟ ଆପଣ ଶୁଣୁଥିଲେ। ମହାଲିଙ୍କ କଲେଜ ହେଉଛି ତାଙ୍କ ଜୀବନ, ଅର୍ଥାତ୍ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଜୀବନ। ଏବଂ ଆ ଦିବ୍ୟଶଙ୍କର ମିଶ୍ରଙ୍କର କେଉଁଭଳି ଭାବେ ସମ୍ପର୍କ ରହିଛି ଗୋବିନ୍ଦ ସାହୁଙ୍କ ସହିତ, ଏହା ହିଁ ଏଷ୍ଟାବ୍ଲିଶ୍ କରୁଛି ଯେ ଏହି ଘଟଣା ପଥରେ ଯେଉଁ ଅଭିଯୋଗ ହେଉଛି ଯେ କ୍ୟାପଟେନ୍ଙ୍କର ସମ୍ପୃକ୍ତି ରହିଛି, ତାହା ସତ ନା ମିଛ? ମ୍ୟାଡ଼ାମ୍, ବିନୀତା ଦାସ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ରାଜ୍ୟର ଆଇନ ମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ କ୍ୟାପଟେନ୍ ମିଶ୍ର ତାଙ୍କୁ କହିଥିଲେ ଯେ କଲେଜ ହେଉଛି ତାଙ୍କ ଜୀବନ, ତାହେଲେ ଏଥିରୁ ଅନୁମାନ କରାଯାଇପାରେ ଯେ ଗୋବିନ୍ଦ ସାହୁଙ୍କ ସହିତ କ୍ୟାପଟେନ୍ ମିଶ୍ରଙ୍କର କେଉଁଭଳି ସମ୍ପର୍କ ଥାଇପାରେ, ଆଉ ଏ ଘଟଣାରେ କ୍ୟାପଟେନ୍ ମିଶ୍ର ଯେ ପ୍ରେସର ପକାଉ ନଥିବେ ତାହା ମଧ୍ୟ କୁହାଯାଇ ନପାରେ? ନିଶ୍ଚିତ ଭାବରେ ପ୍ରେସର ପକାଉଥିବେ, କାରଣ ତାଙ୍କର ସମ୍ପୃକ୍ତି ପୁରାପୁରି ଭାବରେ ମନ୍ତ୍ରୀ ଜଣଙ୍କ କହିଦେଉଛନ୍ତି, ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ମୋତେ ଆସିବା ପାଇଁ କହୁଛନ୍ତି ମହାଲିଙ୍ଗ କଲେଜକୁ। ଏଇଠିର ତାଙ୍କର ହେଉଛନ୍ତି ଗୋବିନ୍ଦ ସାହୁ, ଯେତେବେଳେ ତାଙ୍କର ଜୀବନ, ତ ତାଙ୍କର ଯାହାର ସମସ୍ତଙ୍କର ଲୋକ ଯାହାର ଯିଏ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋବିନ୍ଦ ସାହୁ ଯଦି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଜୀବନ, ତ ତାହେଲେ ତାଙ୍କର ଜୀବନକୁ ସେ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ନା? ତ ସେଇଥିପାଇଁ ଏଇସବୁ ଜିନିଷକୁ ଘଣ୍ଟ ଘୋଡ଼େଇକରି ରଖୁଛନ୍ତି। କେବେ ପର୍ଯ୍ୟନ୍ତ କାହିଁ କୌଣସି ଜିନିଷର 9 ଦିନ ହେଇଗଲାଣି? ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ, ତ ଆପଣ ଏବେ ପର୍ଯ୍ୟନ୍ତ କାହିଁ କୌଣସି ଗଣମାଧ୍ୟମରେ ଆସିକିରି ମହାଲିଙ୍ଗ କଲେଜ ବିଷୟରେ କିଛି କହିନାହାନ୍ତି କି ସ୍କୁଲ ବିଷୟରେ କିଛି ଆପଣ ଆସିକିରି କିଛି ଷ୍ଟେଟମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟାକି ଆପଣ ନର୍ଲାର କେସ୍ରେ ବି କରିଥିଲେ। କଳାହାଣ୍ଡି ଡିଷ୍ଟ୍ରିକ୍ଟର କୌଣସି ଜିନିଷର କେସ୍ ହେଲେ ବି କୌଣସି ଜାଗାରେ ମାନ୍ୟବର ମନ୍ତ୍ରୀ ତ ମୁହଁ ଖୋଲି ପାରୁନାହାନ୍ତି, ସବୁବେଳେ ମୁହଁରେ ତାଙ୍କର ତୁଣ୍ଡି ବନ୍ଧା ହେଇକିରି ଥାଉଛି, ତ ଏଇସବୁ ଜିନିଷରେ କେମିତି ମୁହଁ ଖୋଲିବେ? ଏଇଟା ତ ମୁଁ ସିଧାସଳଖ ଭାବରେ କହୁଛି କି ମନ୍ତ୍ରୀ ଜଣଙ୍କର ସମ୍ପୃକ୍ତି ଅଭିଯୋଗ ସହିତ ପ୍ରମାଣ ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି, ମନ୍ତ୍ରୀ ନିଜ ମୁହଁରେ ତୁଣ୍ଡି ବାନ୍ଧିବାକୁ ବାଧ୍ୟ ହେଉଛନ୍ତି କି? ନିଶ୍ଚିତ ଭାବରେ ବାଧ୍ୟ ହେବେ, ତାଙ୍କର ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ଜୀବନ ରକ୍ଷା କରିବା ପାଇଁ ସେ କିଛି ବି କରିପାରିବେ। ସେ ଯଦି ତାଙ୍କର ସମ୍ପୃକ୍ତି ନାହିଁ ତ ଗଣମାଧ୍ୟମରେ ଆସନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ, ଯେମିତି ସମସ୍ତେ ଯାଇକିରି କହୁଛନ୍ତି କି ଏଇ ଝିଅ ଜଣଙ୍କୁ ନ୍ୟାୟ ମିଳୁ, ଏ ଝିଅ ଜଣଙ୍କ କେଉଁଠି ନିଖୋଜ ଅଛନ୍ତି ତାଙ୍କୁ ପୋଲିସ ଖୋଜିକିରି ବାହାର କରନ୍ତୁ, ତ ତାହେଲେ ମନ୍ତ୍ରୀ ଜଣଙ୍କର ବି ତାଙ୍କର ଷ୍ଟେଟମେଣ୍ଟ ଦିଅନ୍ତୁ, ପ୍ରେସ୍ ସାମ୍ନାରେ ଷ୍ଟେଟମେଣ୍ଟ ଦିଅନ୍ତୁ, ନାଇଁ ଏ ଝିଅ ଜଣଙ୍କ ନିଖୋଜ ଅଛନ୍ତି, ମୁଁ ବି ତାଙ୍କ ପ୍ରତି ଦୟାଭାବ ଦେଖାଉଛି, ମୋତେ ବି ତାଙ୍କର ପ୍ରତି ଅଛି କିଛି ମାନବିକତା ଅଛି। ଯଦି ମନ୍ତ୍ରୀ ଜଣଙ୍କର ମାନବିକତା ଥାଏ, ତାହେଲେ ଗୋବିନ୍ଦ ସାହୁଙ୍କୁ କେବେ ବି ଏକାନ୍ତରେ ଇନଭେଷ୍ଟିଗେସନ ନ କରିକିରି, ତାଙ୍କୁ ପଚରା ଉଚରା ନ କରିକିରି ସମସ୍ତଙ୍କର ସାମ୍ନାରେ ପଚରା ଉଚରା କରାଯାଉ। ଏଇଟା ଯେଉଁ ମନ୍ତ୍ରୀ ଜଣଙ୍କ କହିବେ ଆସିକିରି ଗଣମାଧ୍ୟମରେ କହିପାରିବେ? କାରଣ କହିପାରିବେ ନାହିଁ, ଏଇ ସବୁ ଜିନିଷରେ ସେମାନଙ୍କର ସମ୍ପୃକ୍ତି ରହୁଛି। ଏଇଟା ଓଡ଼ିଶା ସରକାରଙ୍କୁ ମୁଁ ନିନ୍ଦା କରୁଛି, ଏଇସବୁ ଜିନିଷର ସବୁଆଡ଼େ ସମ୍ପୃକ୍ତି ରହୁଛି। ପରୀ କେସ୍କୁ ଘଣ୍ଟ ଘୋଡ଼େଇକିରି ରଖିଲେ, ଡବଲ ମର୍ଡର କେସ୍ ମହାଙ୍ଗା କେସ୍କୁ ଘଣ୍ଟ ଘୋଡ଼େଇକିରି ରଖିଲେ, ପିହୁ କେସ୍କୁ ଘଣ୍ଟ ଘୋଡ଼େଇକିରି ରଖାହେଲା, ଏବେ କ'ଣ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆପଣ ଦେଖିଛନ୍ତି? ଏଇ ଜିନିଷକୁ କ'ଣ ଆପଣ ଘଣ୍ଟ ଘୋଡ଼େଇବା ପାଇଁ ଏମାନଙ୍କୁ ସବୁ ମନ୍ତ୍ରୀ କରିକିରି ରଖା ହେଇଛି? କଡ଼ାକଡ଼ି ଭାବରେ ମୁଁ ନିନ୍ଦା କରୁଛି ଓଡ଼ିଶା ସରକାରଙ୍କୁ। ତା ସହିତ ଲୋକ ମୁଖରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସମ୍ପୃକ୍ତ କଲେଜରେ କିଛି ଅଶ୍ଳୀଳ କାର୍ଯ୍ୟ ମଧ୍ୟ କରାଯାଉଥିଲା, ଏବଂ ରାତି ଅଧରେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ସେ କଲେଜକୁ ଯିବାର ମଧ୍ୟ ଅନେକ ଥର ନଜିର ମଧ୍ୟ ରହିଛି। ଏହା କ'ଣ କେଉଁ ଆଡ଼କୁ ଏହା ଇଙ୍ଗିତ କରୁଛି ଯେ ପ୍ରକୃତରେ କଲେଜରେ ସେଭଳି କିଛି କାର୍ଯ୍ୟ ଚାଲୁଥିଲା ଯାହାକି ଲୋକ ମୁଖରେ ଚର୍ଚ୍ଚା ହେଉଛି ବୋଲି ଆଲୋଚନା ହୁଏ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଛୋଟିଆ ଛୋଟିଆ ଜିନିଷ ହୁଏ ଏବଂ ଯେତେବେଳେ ଗୋଟେ ଛୋଟ ଜିନିଷ ବଡ଼ ଧରଣର ରୂପ ନିଏ, ସେତେବେଳେ ଲୋକଙ୍କର ମୁହଁ ଖୋଲେ। ହୁଏତ ଲୋକମାନେ କୌଣସି ଚାପରେ ବି ରହିଥିବେ, ଯେଉଁଦ୍ୱାରା କି ସେ ମନ୍ତ୍ରୀ ଜଣଙ୍କର ନାଁ ନେବାକୁ ଚାହୁଁନଥିବେ ୟା କୌଣସି ନେତାମାନଙ୍କର ନାଁ ନେବା ପାଇଁ ଚାହୁଁନଥିବେ, କାରଣ ସେମାନଙ୍କୁ ଏମିତି ଟର୍ଚର କରିକିରି ରଖା ହେଇଥିବ କି ସେମାନେ ଡରୁଥିବେ କାହା ସାମ୍ନାକୁ ଆସିବା ପାଇଁ କି କହିବା ପାଇଁ। ଏମିତି ସେଠିର ଟିଚରମାନଙ୍କୁ ଯଦି ଭଲ ଭାବରେ ପଚରା ଉଚରା କରାଯାଏ ଏବଂ ସେ ତାଙ୍କର ସ୍କୁଲ ବନ୍ଦ କରି ଦିଆଯାଏ, ତାହେଲେ ଆମେ ତାର କିଛି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବା। ନହେଲେ କୌଣସି ପ୍ରକାରରେ କୌଣସି ଝିଅଙ୍କୁ ମୋତେ ନ୍ୟାୟ ମିଳିଲା ଭଳିଆ ଲାଗୁନି। ଏଇ କେସ୍ରେ ତ 9 ଦିନ ହେଇଗଲାଣି, ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ପୋଲିସ ଏବେ ପର୍ଯ୍ୟନ୍ତ ଖୋଜିକିରି ବାହାର କରିପାରୁନାହାନ୍ତି। ତାଙ୍କର ଫୋନ୍ କଲ୍ସ ଡିଟେଲ୍ସ ଆପଣ କାଢ଼ିପାରିବେ, ଟ୍ରେସ୍ କରିପାରିବେ, କୌଣସି ପ୍ରକାର ଜିନିଷ କେମିତି ଏମାନେ କରିପାରୁନାହାନ୍ତି। ଏବଂ ଯେଉଁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି, ସେଇ କଲେଜରେ ସେ ସ୍କୁଲରେ ଛୁଆମାନେ ଟର୍ଚର ହେଉଥିବେ ଏବଂ ନିଶ୍ଚୟ କୌଣସି ଲେଡ଼ିଜ୍ ସେଇଠି ସମ୍ପୃକ୍ତ ଥିବ, ଯେଉଁଦ୍ୱାରା କି ଏଇସବୁ ଜିନିଷ ଘଟିଛି। ଆଉ ସେମାନଙ୍କୁ ଡରେଇକିରି ରଖାହେଇଛି, ସେମାନଙ୍କୁ ଚପେଇ ଦିଆହେଇଛି, କାରଣ ସମସ୍ତଙ୍କର ଫ୍ୟାମିଲି ଅଛନ୍ତି। ଏବେ ମମିତା ମେହରଙ୍କର ଯେଉଁ କେସ୍ ହେଲା, ସେମିତି ସମସ୍ତଙ୍କ ଘରର ଝିଅ ଅଛନ୍ତି, ସମସ୍ତେ ସେଇଠି ଲେକ୍ଚରର ଅଛନ୍ତି, ସମସ୍ତେ ଏମିତି ପାଠ ପଢ଼ାଉଛନ୍ତି, କିଏ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ପ୍ରପର ତରିକାରେ ଇନଭେଷ୍ଟିଗେସନ ଯେତେବେଳେ ହେବ, ସମସ୍ତେ ଯେତେବେଳେ ନିଃସ୍ୱାର୍ଥପର ଭାବରେ ଇନଭେଷ୍ଟିଗେସନ କରିବେ, କୌଣସି କାହାର ଚାପରେ,
କୌଣସି ଜାଗାର ଚାପ ନ ହଉ, ଇନଭେଷ୍ଟିଗେସନ ଠିକ ପରିକ୍ରିୟା ହେଲେ ଯାଇକିରି ଆମେ ସେ ସବୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବା ଏବଂ ଝିଅଟିକୁ ନ୍ୟାୟ ଦେଇପାରିବା। ବିଲକୁଲ, ତେବେ ଦେଖିବା ବାକି ରହିଲା ଯେ ବଲାଙ୍ଗୀର ପୋଲିସର ତଦନ୍ତ କେବେ ସରୁଛି ଆଉ କେବେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ବାନ୍ଧୁଛି ପୋଲିସ ଏବଂ ମମିତା ମେହର ଯିଏକି ପ୍ରିନ୍ସିପାଲ ଥିଲେ ତାଙ୍କୁ କେବେ ଉଦ୍ଧାର କରାଯାଉଛି ନା, ଏଥିରେ ମଧ୍ୟ ଫେଲ୍ ହେଉଛି ରାଜ୍ୟ ପୋଲିସ, ତା ଉପରେ ସମଗ୍ର ରାଜ୍ୟବାସୀଙ୍କ ନଜର ଏବଂ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର କେତେ ପର୍ଯ୍ୟନ୍ତ ନିଜ ମୁହଁରେ ତୁଣ୍ଡି ବାନ୍ଧି ରହୁଛନ୍ତି। କାରଣ ଲୋକଙ୍କର ଦାବି ଏହା ମଧ୍ୟ ଯେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ, ସ୍ଥାନୀୟ ଅଞ୍ଚଳର ଘଟଣାକୁ ନେଇ ଯଦି କ୍ୟାପଟେନ୍ ମିଶ୍ର ମୁହଁ ନ ଖୋଲିବେ ତାହେଲେ ଲୋକ କ'ଣ ପାଇଁ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା ଯେତେବେଳେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ କ୍ୟାପଟେନ୍ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି, ତାହେଲେ ମନ୍ତ୍ରୀ ହୋଇ ଜିଲ୍ଲା ପାଇଁ କ'ଣ ଲାଭ ଆଣିଛନ୍ତି କ୍ୟାପଟେନ୍ ମିଶ୍ର ତାହା ମଧ୍ୟ ବଡ଼ ପ୍ରଶ୍ନ ଏବଂ ତାଙ୍କୁ କାଠଗଡ଼ାକୁ ମଧ୍ୟ ଟାଣୁଛି। ବହୁତ ବହୁତ ଧନ୍ୟବାଦ ଆଇନଜୀବୀ ବିନୀତା ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ପ୍ରତିନିଧି ତରୁଣ ସାହୁ ବଲାଙ୍ଗୀରରୁ ଏନେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ମତକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।